ସେଠି ସୁପର ବଜାରର ଉନ୍ନତି କିଛି କରାଯାଉନି, ଓଲଟା ସୁପର ବଜାର ଭିତରୁ ଡାଲି ଚାଉଳଠୁ ଆରମ୍ଭ କରି ସବୁକିଛି ବାକିରେ ଯାଉଛି କିଛି ଲୋକଙ୍କ ପାଖକୁ, ଇଏ ସେ ଏଇସବୁ ଜିନିଷ ସେଠି ଚାଲିଛି। ସୁପର ବଜାରର କିଛି ଜାଗା ମାଡ଼ି ବସି ସେମାନେ ସେଇଠି ହୋଟେଲ ଗୋଟେ ତିଆରି ହେଇଛି, ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆହେଇଛି। ଆମେ କହିବା କଥା ସେ ଜାଗାର କାଗଜପତ୍ର କେଉଁଠି ଅଛି, ସେ ଜାଗାଟା ସୁପର ବଜାର ନାଁରେ ରେଜିଷ୍ଟର ହେଇଛି ନା ନାହିଁ, କି ସେ ଜାଗାଟା ସରକାରୀ ଜାଗା, ରାସ୍ତା ଯିବା ଜାଗା କି କ'ଣ, ସେଠି ତମେ ଜବରଦସ୍ତି ସେଠି ଘର ତିଆରି କଲ କେମିତି। କିନ୍ତୁ ଆଜି ଦେଖାଯାଉଛି କ'ଣ, ସେଇଠି ଲୋକଙ୍କୁ ମାର ମାରିବା, ମନ ଇଚ୍ଛା ଲୋକଙ୍କୁ ବାହାର କରା ଦିଆଯିବା, ମନ ଇଚ୍ଛା ସେଇଠି ଘର ଭଡ଼ା ଦେବା, ଇଏ କ'ଣ ନା ତାର କିଛି ତଦନ୍ତ ହୋଇପାରୁଛି ନା କିଛି ହେଉଛି ନା ସିଏ କିଛି ଜଣାଉଛନ୍ତି। ସେଇଠି ଏଇଭଳିଆ ଗୋଟେ ଜବରଦସ୍ତି ଗୋଟେ ଘର ସୁପର ବଜାର ଭିତରେ କରିକି ଦୁଇ ମହଲା, ପ୍ରେସିଡେଣ୍ଟଙ୍କର ହଜବ୍ୟାଣ୍ଡ ହିସାବରେ ସିଏ ସବୁକିଛି ଦୁଇ ମହଲା ଘର କରିକି ଭଡ଼ା ଫଡ଼ା ତାଙ୍କ ଇଏକୁ ଯାଉଛି। ଆରେ ସରକାରୀ ସଂସ୍ଥା, ସେଇଟା ସରକାରଙ୍କ ପାଖକୁ ଆସିବ ନା ତମ ପାଖକୁ ଯିବ। ସେଇଠି ଆଉ କିଛି ମାନେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆଯାଇଛି, ତାଙ୍କୁ ଜବରଦସ୍ତି ବାଡ଼ାବାଡ଼ି କରିବା, ରାତିରେ ବଟି ମାଗିବା ଭଡ଼ା ନା କହିକି। ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ସରକାରୀ ସଂସ୍ଥା, ଏଇଠି ଆଜ୍ଞା ମନମୁଖୀ ସେଇଠି ଇଏ ଚାଲିଛି, ହରିଲୁଟ୍ ଚାଲିଛି କହିବାକୁ ଗଲେ। ସେଇଠି ମାନେ ସୁପର ବଜାରରେ କ'ଣ ମାନେ ଭଡ଼ା ଦେଇକି ସବୁ କର୍ମଚାରୀମାନେ ସେଇଠି ସବୁ ଚଳିବା କଥା ସେଇ ହିସାବରେ ହେଇଥିଲା, ତ ସେ ଜାଗାର ଉନ୍ନତି ଆଉ କିଛି ହେଉନି, ସେ ଜାଗାର ଅବନତି ହେଉଛି। କାହିଁକିନା ଆଜି ଭାବନ୍ତୁ ସେଇଠି ଗୋଟେ ଗୋଦ୍ରେଜ ବୋଲି ଗୋଟେ ସଂସ୍ଥା ଥିଲା, ତାକୁ ଜବରଦସ୍ତି ବାହାର କରି ଦିଆଗଲା, କାହାକୁ ଦିଆଗଲା ସେଇଟା ଜଣା ନାହିଁ। ସେଇଟା ଗଣମାଧ୍ୟମ ମାନେ ନା କେଉଁ ଡାଇରେକ୍ଟର ଜାଣିଲେ ନା କିଏ ମେମ୍ବର ଜାଣିପାରିଲେ, କି କିଛି ତା'ର ପ୍ରତିଶ୍ରୁତି ବି ବାହାର କରାଗଲାନି କି କେଉଁ କେତେ ଟଙ୍କାରେ ଦିଆଗଲା ଘର ଭଡ଼ା କି କ'ଣ ହେଲା, କିଛି ଦିଆଗଲାନି। ସେଇଠି ଏଇଭଳିଆ ଗୋଟେ ଜବରଦସ୍ତି ଗୋଟେ ଘର ସୁପର ବଜାର ଭିତରେ କରିକି ଦୁଇ ମହଲା, ସିଏ ତାଙ୍କର ଡାଇରେକ୍ଟ ମାନେ ପ୍ରେସିଡେଣ୍ଟ ହିସାବରେ, ପ୍ରେସିଡେଣ୍ଟଙ୍କର ହଜବ୍ୟାଣ୍ଡ ହିସାବରେ ସିଏ ସବୁକିଛି ଦୁଇ ମହଲା ଘର କରିକି ଭଡ଼ା ଫଡ଼ା ତାଙ୍କ ଇଏକୁ ଯାଉଛି। ଆରେ ସରକାରୀ ସଂସ୍ଥା, ସେଇଟା ସରକାରଙ୍କ ପାଖକୁ ଆସିବ ନା ତମ ପାଖକୁ ଯିବ, ତ ସେଇଟା ସୁପର ବଜାରକୁ ଭଡ଼ା ପଇସା ଆସିବା ଜାଗାରେ ତାଙ୍କ ପାଖକୁ ଯାଉଛି। ଏଇ ଯେଉଁ ଏଇସବୁ ଜିନିଷ କ'ଣ ପାଇଁ ହେଉଛି? ସେଇଠି ଆଉ କିଛି ମାନେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆଯାଇଛି, ତାଙ୍କୁ ଜବରଦସ୍ତି ବାଡ଼ାବାଡ଼ି କରିବା, ରାତିରେ ବଟି ମାଗିବା ଭଡ଼ା ନା କହିକି। ସୁପର ବଜାର ତ ଗୋଟେ 10,000 ଉପରେ ସ୍କୋୟାର ଫିଟ୍କୁ ନେଇକି ତିଆରି ହେଇଥିଲା, କିନ୍ତୁ ସୁପର ବଜାରରେ କ'ଣ, ସୁପର ବଜାରରେ ଆମର ସରକାରଙ୍କର ଯେଉଁ ମାନେ ଡାଲି ଚାଉଳ ଇଏ ସେ କରିକି ସେଇଠି ସବୁ ମାନେ ଟିକିଏ କମ୍ ଦାମ୍ରେ କରିକି ବିକିବା ପାଇଁ ସୁପର ବଜାରଟି ହେଇଥିଲା। ଏବଂ ସୁପର ବଜାରରୁ ତ ଖାଲି ଚଳି ହେବନି, ସେ ଯେତିକି ଜାଗାରେ କିଛି ଘର ଭଡ଼ା ବି ଦିଆ କରାଯାଇଥିଲା, ଯାହା ପଇସା କିଛି ମାନେ ସରକାରୀ ରେଟ୍ରେ ଲୋକମାନଙ୍କୁ ଦିଆଯିବ, ସେ ସେଇଠି ତାଙ୍କର ଦୋକାନପତ୍ର ଯାହା କରିବା କଥା କରିବେ, ସେୟା ସେଇ ଯେଉଁ ପଇସାଟା ରେଭିନ୍ୟୁଟା ସୁପର ବଜାରକୁ ଆସିବ, ଯାହାଦ୍ୱାରା କି ସୁପର ବଜାର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସବୁ ଦରମା ପାଇବେ। ତ ସେଠି ସୁପର ବଜାରର ଉନ୍ନତି କିଛି କରାଯାଉନି, ଓଲଟା ସୁପର ବଜାର ଭିତରୁ ଡାଲି ଚାଉଳଠୁ ଆରମ୍ଭ କରି ସବୁକିଛି ଆପଣଙ୍କର ଇଏ ମାନେ ବାକିରେ ଯାଉଛି କିଛି ଲୋକଙ୍କ ପାଖକୁ, ଇଏ ସେ ଏଇସବୁ ଜିନିଷ ସେଠି ଚାଲିଛି। ଆଉ ସେଇଠି ସୁପର ବଜାରର କିଛି ଜାଗା ମାଡ଼ି ବସି ସେମାନେ ସେଇଠି ହୋଟେଲ ଗୋଟେ ତିଆରି ହେଇଛି, ସେଠି ଗୋଟେ ରେଷ୍ଟୁରାଣ୍ଟକୁ ଭଡ଼ା ଦିଆହେଇଛି, ଆରେ ସେ ପଇସା ବଳକା ଥିବା ଜାଗାରେ, ତ ସେ ସବୁ ଯେଉଁ ଜାଗାରେ ହେଇଛି, ଆମେ କହିବା କଥା ସେ ଜାଗାର କାଗଜପତ୍ର କେଉଁଠି ଅଛି, ସେ ଜାଗାଟା ସୁପର ବଜାର ନାଁରେ ରେଜିଷ୍ଟର ହେଇଛି ନା ନାହିଁ, କି ସେ ଜାଗାଟା ସରକାରୀ ଜାଗା, ରାସ୍ତା ଯିବା ଜାଗା କି କ'ଣ, ସେଠି ତମେ ଜବରଦସ୍ତି ସେଠି ଘର ତିଆରି କଲ କେମିତି, ସେଠି ରେଷ୍ଟୁରାଣ୍ଟକୁ ଭଡ଼ା ଦେଲ ଯଦି, ହୋଟେଲକୁ ଯଦି ଭଡ଼ା ଦେଲ, ସେ ହୋଟେଲ କିଏ ଭଡ଼ା ନେଇଛି, କିଏ ରେଷ୍ଟୁରାଣ୍ଟ ଭଡ଼ା ନେଇଛି, ତା ଭଡ଼ା ଟଙ୍କା କେତେ, କେତେ ସ୍କୋୟାର ଫିଟ୍ରେ ଦିଆଯାଇଛି, ତା'ର କିଛି କାଗଜପତ୍ରଠୁ ଆରମ୍ଭ କରି ମାନେ ଆମର ଏଠି ସୁପର ବଜାରରେ ନାହିଁ। ମାନେ କର୍ମଚାରୀମାନେ ସେଠି ଚାକିରି କରିଥିବା ଲୋକ, ସୁପର ଯେତେବେଳେ ସରକାର ନିଯୁକ୍ତି କରିଛି ସେକ୍ରେଟେରୀ, ସରକାରଙ୍କ ହିସାବରେ ସେଠି ଚାକିରି କରିଛନ୍ତି କିଛି, ଯେଉଁମାନେ ଏବେ ସୁପର ବଜାରଟାକୁ ବୁଝିବ କିଏ, ସେଠି ଘର ଭଡ଼ା ସଂସ୍ଥାକୁ ବୁଝିବ କିଏ, ସବୁ ଚାକିରି ବାକିରି ଅଛନ୍ତି, ଆକାଉଣ୍ଟସ୍ ଲୋକ ଅଛନ୍ତି, ସବୁ ଲୋକ ଅଛନ୍ତି, ସେଇମାନଙ୍କ କେଉଁ ଦରମା କିଏ ଦେବ? ଏଇ ସଂସ୍ଥାରୁ କିଛି ପଇସା ଆସିଲେ ହିଁ ସେ ପଇସାଟା ଦରମା ବାବଦରେ ଦିଆଯିବ, କିଛି ପଇସା ରଖାଯିବ ଯେମିତି ବେପାର ସ୍ଥଳୀରେ ଯେମିତି କିଛି ପଇସା ରଖାଯାଏ କି ସଂସ୍ଥାର ଉନ୍ନତି ପାଇଁ। ଆଜି କେଉଁଠି ଟିକିଏ ଆପଣଙ୍କର ମେଣ୍ଟେନାନ୍ସ କାମ ହେଲା, ଆଜି ଏବେ ଭଡ଼ା ଦେଇଛନ୍ତି ଯେତେବେଳେ ଆପଣମାନେ ବି ଭଡ଼ା ରହୁଥିବେ କି କ'ଣ, କି ଯେଉଁଠି ମେଣ୍ଟେନାନ୍ସ କାମ ହେଲା ସେଇଟା କିଏ ଘର ମାଲିକ ଯେଉଁଭଳିଆ କରିବ, କିନ୍ତୁ ସୁପର ବଜାର ତା'ର ଟେକ୍ କେୟାର କରେ। କିନ୍ତୁ ଆଜି ଦେଖାଯାଉଛି କ'ଣ, ସେଇଠି ଲୋକଙ୍କୁ ମାର ମାରିବା, ମନ ଇଚ୍ଛା ଲୋକଙ୍କୁ ବାହାର କରା ଦିଆଯିବା, ମନ ଇଚ୍ଛା ସେଇଠି ଘର ଭଡ଼ା ଦେବା, ଇଏ କ'ଣ ନା ତା'ର କିଛି ତଦନ୍ତ ହୋଇପାରୁଛି ନା କିଛି ହେଉଛି ନା ସିଏ କିଛି ଜଣାଉଛନ୍ତି। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।